जड़ीबुटी माँ भौनी मानकु मोर नमस्कार आसंतु आज आम जानिबा ए जो वास्तु दोष माने घर मानकु गृह मानकु ए जो भूत प्रेत मानकर किछि गोटे प्रभाव रही थाउची आमे किछि गोटे भूल जगारे घर निर्माण कला पोरे से जगार किछि गोटे भूल प्रभाव आम परिवार उपरे आम उपरे पड़ुची। हेले कथारे अछि माने आमर पूर्व कालर समस्ते प्राय कहुचंदी आमर जोगी मुनि ऋषि गण आमर गुजरगु गण मध्ये कहुचंदी जो घरे किछि गोटे दोष रहुची से घरे जो परिवार जो लोक रहिले मध्ये से दोष ताकु लागु होउची से शांतिरे केबे हेले रहिबा। ए जो घर भितरे जेते प्रकार वास्तु दोष जेते प्रकार भूत दोष जेते प्रकार प्रेत दोष आ भितर आम केमी मुक्त पाई आम से घरे केमी शांति रही पार आमर जो चाषी भाई गुड़ाक जो मैंने पाठशाठ पढ़ी ना से अधिका ज्ञान से मानकर ना से सब विषय जानूना हेले से मैंने पुस्तक अध्ययन पाठ बही ये सब विषय किसी जाणी ना हेले अंध परिका गोटे जगार माने निजर जदि किसी जगह थी से जगार घर कर नौ प्लट गोटे किणी घर छिड़ा करते रोचे कौन हो जो जगटे आम घर कले आम से जगटे कौन थी कौन नाला कौन अच्छी आम विषय जाणी ना कहीं जो जगटा को आम कि जो जगटा आमर थी आम जन्म है बंची भितर आग आम जाणीचे चिन्हचे देखीचे हेले आम जन्म न होबा पूर्वर आम जी हजार वर्ष दि हजार वर्ष तलू आम जा जगार मान के लोक मरी केते राजा मैंने युद्ध करते मशाणी होतेल कौन सब होने आम तो जाणी ना बर्तमान को देखने से जगटा पूरा ठीक अच्छे को भाई आम को बिकला कि आमर थी आम को सुविधा लगुच आम से जगह उपरे घर खंडे कौन बनकर छिड़ा करदे जदि मान हजार वर्ष ते दि हजार वर्ष ते तीन हजार वर्ष ते से जदि को युद्ध होता युद्ध समय को लोक सैनिक जदि मरी थे मान तार हाड़ गोड़ सब एम कि कहीं बारंबार भूमिकंप हो तलर मटी उपर को हेले से भितर तल उपर मटी हवा समय प्रलय हो भूमिकंप होते प्रकार कौन होदि को खराब जिनस जगार रही जाइ आम जान ना आम जन्म है देखुन से जगटा सेम पड़ी आक अच्छे आम विचार आम भावन से जगटा ठीक अच्छे कितु ता भर गोटे भूल जिनस रही आम जाणी ना से जगार आम घर ढड़ा कल कलापर आम से घर को प्रतिष्ठा करे घरे आम पर लेकिन रोचान रहा आम से घरे के शांति रही पार्ना सब दुख सब अभाव सब रोग सब अशांति पुह मैंने भूल रास्ता को जाऊँच पुह मैंने पाठशाठ पढ़ी चाकरी बाकरी करना पुह मैंने दरिद्र हो झील मैंने भूल घर को जाऊल बाटे जाऊँगी आर प्रकृत अर्थ प्रकृत माने मूल कारण को आम किए बुझी पा ना कि दोषटा कौटे घर भितर अच्छी ए सब दोष रु आमर जो निरीह भाई मानू निरीह लोक मानू मुक्त करने आमर धनंतरी बाबा सम्मोहन विद्यारे गोटे पाठ लिखिं से पाठ माने पूरा सत्य निराट सत्य मुते लोक से मैंने विषय मुझे से मानकर जिते प्रकार घर असुविधा थिला घरे जो अशांति सब कलह सब अभाव रोग व्याधि लगिक रोला ए प्रतिकारटा कलापर से मैंने सब प्रकार सुविधा अच्छे आर आगुक उन्नति करें भाई मैंने भौनी मैंने माता माउसी मैंने आसतु आम जानवा से प्रतिकार कौन
ଆଉ ତାକୁ କେମିତି କଲେ ଆମେ ଗୃହର ସମସ୍ୟାରୁ ମୁକ୍ତ ହୋଇପାରିବା। କୌଣସି ଗୋଟିଏ ଭଲ ଦିନ, କୌଣସି ଗୋଟିଏ ଭଲ ଦିନ, ଯେମିତି ଆମର ରଥଯାତ୍ରା, ନହେଲେ ବାହୁଡ଼ା, ନହେଲେ ଏକାଦଶୀ, ନହେଲେ ସଂକ୍ରାନ୍ତି, ନହେଲେ ଗଣେଶ ପୂଜା, ନହେଲେ ଆମର ଯେଉଁ ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଦୀପାବଳି, ହୋଲି, ଏମିତି ଗୋଟେ ବଡ଼ ଦିନରେ, ବଡ଼ ଦିନରେ ଗୋଟେ ରତ୍ନକୁମ୍ଭ ତିଆରି କରିବା। ରତ୍ନକୁମ୍ଭ, ରତ୍ନକୁମ୍ଭ କେମିତି ହବ? ଗୋଟେ ତମ୍ବାର ଢାଳ, ତମ୍ବା, ତମ୍ବା ଏତେ ବଡ଼ ଢାଳରେ, ଏତେ ବଡ଼ ଢାଳ ଗୋଟେ ତମ୍ବାର, ତମ୍ବାର ସେ ତମ୍ବାର ଢାଳ ଗୋଟେ ପୂଜା ଦୋକାନରୁ କିଣିକି ନେଇକି ଆସିବେ। ହେଲେ ସେ ତମ୍ବାର ଯେଉଁ ଢାଳଟା ଆଣିଲେ, ତାର ଗୋଟେ ଢାଙ୍କୁଣୀ ମଧ୍ୟ ସେ ଦୋକାନରୁ କିଣିକିରି ଆଣିଥିବେ, ତମ୍ବାର ଢାଙ୍କୁଣୀ, ଢାଙ୍କୁଣୀ, ଢାଙ୍କୁଣୀ ଯଦି ନ ମିଳିଲା, ଗୋଟେ ତାଟିଆଟେ ମଧ୍ୟ ଆଣିଛି ତା ଉପରେ ଘୋଡ଼େଇବା ପାଇଁ। ହେଲେ ଗୋଟେ ଭଲ ଦିନ, ବଡ଼ ଦିନ ମାନେ ପୂଜା ଦିନରେ ଏ ପ୍ରତିକାରଟା କରାହେବ। ହେଲେ ଢାଳଟେ କିଣିକି ନେଇକି ଆସିଲେ, ଆଉ ସେ ଭାଇଙ୍କ ପାଖରୁ ଗୋଟେ ଗଙ୍ଗା ପାଣି ଅଧ ଲିଟର ବୋତଲଟେ ମଧ୍ୟ କିଣିକିରି ଆଣିଥିଲେ, ଗଙ୍ଗା ପାଣି। ହେଲେ ଆଣିଲା ପରେ ସେ ଢାଳ ତାଟିଆକୁ ଭଲ ଭାବରେ ଧୋଇଦେବେ, ଭଲ ଭାବରେ ଧୋଇଦେବେ। ଧୋଇଲା ପରେ ଯେଉଁ ଗଙ୍ଗା ପାଣି ଆଣିଛନ୍ତି ସେ ଢାଳରେ ଢାଳିଦେବେ, ସେ ଫୁଲ୍ ହେଇଗଲା। ସାତ ଖଣ୍ଡ ଗୋଟା ହଳଦୀ, ସାତ ଖଣ୍ଡ ଗୋଟା ହଳଦୀ ତା ଭିତରେ ପକାଇଦେବେ, ସେ ଗଙ୍ଗା ପାଣି ଭିତରେ, ଢାଳ ଭିତରେ। ହେଲେ କ'ଣ, ଆମେ ଗଙ୍ଗା ପାଣିରେ ସେ ଢାଳଟାକୁ ପୂର୍ଣ୍ଣ କରିଦେଲେ, ସାତ ଖଣ୍ଡ ଗୋଟା ହଳଦୀ ପକାଇଲେ, ଆଉ ରୂପାର, ରୂପାର ଆଗରୁ ଆଗା, ରୂପାର ଆଗରୁ ଆଗା ବନେଇକି ରଖିଦେବା, ରୂପାର ଛୋଟ ଛୋଟ ତାରୁଣା ହିସାବରେ ଛୋଟ ଛୋଟ ନାଗ ନାଗୁଣୀ ଦୁଇଟା ବନେଇବା, ନାଗ ନାଗୁଣୀ, ଆଉ ଚଉପତ୍ରି ଗୋଟେ, ମାନେ ଚଉପତ୍ରି ପାରକା, ପାରକା ରୂପାର ପାରକା ମାନେ ଠିକିରି ପରିକା ଗୋଟେ ଛୋଟିଆଟେ। ହେଲେ ରୂପାର ନାଗ ନାଗୁଣୀ ଗୋଟେ ଯୋଡ଼ା ବନେଇଲେ, ଆଉ ଚଉପତ୍ରି ପାରକା ଗୋଟେ ବନେଇଲେ ରୂପାରେ, ଏ ପଚାଶ କି ଷାଠିଏ କି ଶହେ ଟଙ୍କା ଭିତରେ ଖର୍ଚ୍ଚ ହେବ। କୋହଲେ ଆମେ ସୁନାରୀ ଭାଇ ପାଖରେ ଏ ଯେଉଁ ତିନିଟା ଯା ନାଗ ନାଗୁଣୀ ଦୁଇଟା ଚଉପତ୍ରି ଗୋଟେ ବନେଇଲେ, ବନେଇଲେ ହେଲେ ଆମେ କ'ଣ ସେଇ ଢାଳ ଭିତରେ ଆଗା ପକାଇଲେ, କେଉଁ ଢାଳ ଭିତରେ, ଯେଉଁ ତମ୍ବା ଢାଳ ଭିତରେ ଗଙ୍ଗା ପାଣି ସାତ ଖଣ୍ଡ ହଳଦୀ ରଖିଛନ୍ତି, ପାରକା ଗୋଟେ ରୂପାର ଆଉ ନାଗ ନାଗୁଣୀ ଗୋଟେ ଯୋଡ଼ ପକାଇଲେ, ପକାଇଲା ପରେ ସିଏ ହେଇଗଲା। ହେଲେ ତା'ର ଯେଉଁ ତମ୍ବାର ଯେଉଁ ଢାଙ୍କୁଣୀଟା ତା ଉପରେ ଘୋଡ଼େଇଦେବେ, ଘୋଡ଼େଇଦେବା ତାକୁ ମାନେ ଚାରିଆଡ଼ୁ ଜରି ପ୍ଲାଷ୍ଟିକ ପକାଇକି ତାକୁ ଚାରିଆଡ଼ୁ କଭର କରିଦେବା ଢାଳୁଟାକୁ, ତାକୁ ସୂତା ରଶିରେ ଚାରିଆଡ଼ୁ ବାନ୍ଧିକିରି ପୁରା ମୁଦ କରିନେବା। ମୁଦ କଲା ପରେ ସିଏ ରତ୍ନକୁମ୍ଭ ହେଇଗଲା, ରତ୍ନକୁମ୍ଭ ହେଇଗଲା। ହେଲେ ଆମର ଯେକୌଣସି ଗୋଟେ ବଡ଼ ଦିନ, ପର୍ବ ଦିନରେ ତମର ଛୁଆଁ ଛବେରା ମଲାମୁତ୍ରିକା କିଛି ହେଲେ ନଥିବ ସେ ଦିନରେ, ସେ ଭଲ ଦିନରେ ଘରଟାକୁ କ'ଣ, ତମର ଯେଉଁ ତଳ ଗୁଡ଼ାକ ଚଟାଣ ଯାକ ସବୁ ଭଲ ଭାବରେ ଧୋଇଦେବେ, ଧୋଇଦେବେ, ଆଉ ନିଆଁରେ ଆମର ଯେଉଁ ସଦଳ ଓଷ ଝୁଣା ପକାଇକିରି ଘର ଯାକ ଗୋଟେ ଥର ଝୁଣା ବୁଲେଇ ଦେବେ, ବୁଝିଲ। ତାପରେ କ୍ଷୀରରେ, କ୍ଷୀର ଟିକେରେ ମାନେ ଗୋଟେ ତୁଳସୀ ଡାଳିଟେ ପକାଇବ, ଚାରିଆଡ଼େ କ୍ଷୀର ଛିଣ୍ଟ ପକାଇଦେବେ, ମାନେ ଘର ଯାକ ଚାରିଆଡ଼େ ଛିଞ୍ଚି ଦେବେ ଆଉ। ହେଲେ ଝୁଣା ବୁଲେଇଲେ ଆଉ କ୍ଷୀରର ଛିଣ୍ଟ ପକାଇଲେ, ଆଉ ଘରଟାକୁ ସେଇଦିନ ଭଲ ଭାବରେ ଧୋଇଦେଲେ। ହେଲେ ଏଇ କାମଟା ସେ ପର୍ବ ଦିନରେ କରିବେନି, ତା ପୂର୍ବ ଦିନ କରିବେ। ଯଦି କାଲିକି ଏ ପର୍ବ ଅଛି ବୋଲେ ତା ପୂର୍ବ ଦିନ ଘରଟାକୁ ଟିକେ ସିଧି ସଫା ସୁତୁରା କରିକିରି ପୁରା ପବିତ୍ର କରି ନେଇଥିବେ। ହେଲେ ସେଇଦିନ କ'ଣ କରିବ, ଏ କୁମ୍ଭଟାକୁ ଆମର ତିଆରି ହେଇଯାଇଛି, କୁମ୍ଭଟାକୁ ତିଆରି କଲ, ତିଆରି କଲା ପରେ ତମର ଯେଉଁ ପୂଜା କ'ଣ, ଯେଉଁଟା ଐଶାନୀୟ କ'ଣ, ଯେଉଁଠି ତମର ଇଷ୍ଟ ଦେବୀ ଭିତିରିଆଡ଼ ଠାକୁର ରଖି ପୂଜା କ'ଣ, ସେଇ କ'ଣକୁ ନବ ନେଇକିରି, ମାନେ ସେ ଯେଉଁ ତମର ଠାକୁର ଦେବୀ ଇଷ୍ଟ ଦେବୀ ପୂଜା କରୁଛ ସେ ଭିତରେ ନାହିଁ, ସେ ପାଖକୁ ତଳକୁ ଗୋଟେ ରଙ୍ଗ ମାଟିର ଗୋଟେ ବେଦି ଗୋଟେ ନିପିବ, ବେଦି, ବେଦି, ସେ ବେଦିରେ ଏ ଢାଳୁଟାକୁ ଉପରେ ରଖିବ। କେଉଁଟାକୁ, ଆମର ଯେଉଁ ରତ୍ନକୁମ୍ଭଟାକୁ ବନେଇଲେ, ରୂପା, ରୂପାର ନାଗ ନାଗୁଣୀ ଗୋଟେ ଯୋଡ଼ା, ରୂପାର ଚଉପତ୍ରି ଗୋଟେ, ସାତ ଖଣ୍ଡ ହଳଦୀ ଫେଡ଼ା, ତମ୍ବା ଢାଳ, ତମ୍ବା ଢାଙ୍କୁଣୀ ଆଉ ଗଙ୍ଗା ପାଣି। ହେଲେ କୁମ୍ଭଟାକୁ ଆମେ ଜରି ପକାଇକିରି ମୁଦ କରିଦେଇଛନ୍ତି,
ସେ କୁମ୍ଭଟାକୁ ନେଲେ ସେ ଯେଉଁ ବେଦୀଟାକୁ ନିପି ନାହାନ୍ତି କି ଯେଉଁ ଭଲ ଦିନରେ ସେ ଜାଗାରେ ଆମେ ରଖିଲେ, ରଖିକି ତାକୁ ନଡ଼ିଆ କଦଳୀ ଧୂପ ଅର୍ଘ୍ୟ ମାନେ ଦିଅ ଦେବତା ଠାକୁରଙ୍କୁ ପୂଜା କଲା ଭଳିଆ ଭଲରେ ବି ସେ ଢାଳଟାକୁ ପୂଜା କରିଦେଲେ। ପୂଜା ସରିଲା ପରେ ସେ ଢାଳୁଟାକୁ ସେ ଘରରେ ସାତ ଥର ମାନେ ପଛକୁ ଆଗକୁ ମାନେ କୋହରେ ଜାଗା ଛାଡ଼ିବନି, ମାନେ ସେ ଢାଳୁଟାକୁ ସେ ଘରର ଯିଏ ନାରୀ ହେଇଥିବ ଯିଏ ମାନେ ସ୍ତ୍ରୀ ଲୋକ ହେଇଥିବ ସେ ଢାଳୁଟାକୁ ଧରିବ, ହାତରେ ଧରିବ। ପୂଜା ସରିଲା ପରେ ସେ ଭଲ ଦିନରେ ହାତରେ ଧରିବ, ସେ ଘରର ଯେ କୌଣସି ଅଣ୍ଡା ଲୋକ ପୁଅ ହଉ ବାପା ହଉ ସେ ଘର ଯାକ ଏ ଯେଉଁ ସଦଳ ଔଷଧ ନିଆଁରେ ପକାଇକିରି ଝୁଣା ବୁଲେଇ ବୁଲେଇ ଯିବ, ମାନେ ବାରିଆଡ଼ୁ ବୁଲେଇ ବୁଲେଇ ଦାଣ୍ଡ ପାଖକୁ ଆଇବ, ଦାଣ୍ଡ ପାଖରୁ ଯିବ ବାରି ପାଖକୁ, ଏମିତି ସାତ ଥର ସେ ଭିତରେ ଏକାନି ସେକାନି କେତେ ଥର ସାତ ଥର ଝୁଣା ମାନେ ବୁଲେଇ ବୁଲେଇ ଯିବ, ଢାଳୁଟାକୁ ବୁଲେଇ ବୁଲେଇ ଆଣିବ। ହେଲେ ସେଇ ଭଲ ଦିନରେ ହେଲେ କାମ ସରିଲା ପରେ ଆମର ମୁଖ୍ୟ ଦ୍ୱାର ବନ୍ଧ ପାଖରେ, ମୁଖ୍ୟ ଦ୍ୱାର ବନ୍ଧ ମାନେ ଆମର ଦାଣ୍ଡ ପଟକୁ ଯେଉଁ କବାଟଟା ଲାଗିକି ରହୁନି, ମାନେ ତମର ଦାଣ୍ଡ ପଟଟା କେଉଁ ଦିଗକୁ ହଉ ନା କାହିଁକି, ପୂର୍ବକୁ ହଉ ପଶ୍ଚିମ ହଉ ଦକ୍ଷିଣକୁ ହଉ ଉତ୍ତରକୁ ଯେଉଁ ଦିଗକୁ ହେଇଥିଲେ ମଧ୍ୟ ଦାଣ୍ଡ ପଟଟା ଦାଣ୍ଡ ପଟର ଯେଉଁ ପ୍ରଥମ କବାଟଟା ପ୍ରଥମ ଦ୍ୱାର ବନ୍ଧ ମାନେ ଘରୁ ବାହାରକୁ ବାହାରିଲା ଆଡ଼କୁ ଡେବିରି ସାଇଡ଼, ମାନେ ତମ ଘରୁ ବାହାରିଲା ଆଡ଼କୁ ଡେବିରି ସାଇଡ଼, ମାନେ ଯେଉଁ ପ୍ରଥମ ଦ୍ୱାର ବନ୍ଧ ଯେଉଁ ଘରର ଯେଉଁ ପ୍ରଥମ କବାଟଟା ଦାଣ୍ଡ ପଟର ମୁହଁଟା ତାର ବାହାରି କାନି ନାହିଁ ଭିତର କାନି ଡେବିରି ସାଇଡ଼ ଡେବିରି ସାଇଡ଼ ଗୋଟେ ସେ କବାଟକୁ ନଗେଇକିରି ଗୋଟେ ଗାତଟେ ଖୋଳିବି, ସିମେଣ୍ଟ ଯଦି ହେଇଥିବ ତାକୁ ହାତଡ଼ି ଆମର ଏ ଯେଉଁ ଶ୍ରେଣୀରେ ବାଡ଼େଇ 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 ଢାଳଟା ରହିବା ମୁସ୍ତର ଗୋଟେ ଗାତଟେ ଖୋଳିବି, ଗାତଟେ ହେଲେ ଆମର ପୂଜାବିଧି ସେ ଯେଉଁ ଭଲ ଦିନରେ ସବୁ ସାରିଲ। ଆଗରୁ ଆକା ଗାତଟାକୁ ଖୋଳି ଦେଇଥିବ, ତା ପୂର୍ବରୁ ଆ ଖୋଳି ଦେଇଥିବ, ନହେଲେ ସେଇଦିନ ଏତେ ପୂଜାବିଧି କରିବ ତା ଖୋଳାଖୋଳି କଲାଠୁ ବେଶୀ ଅଧିକା ପଟୁଆରା ହେବ, ସେ ଯେଉଁ ଆଗରୁ ଆକା ଖୋଳିକିରି ଗାତଟାକୁ ରେଡ଼ି କରି ରଖିଥିବ। ତାପରେ ଏସବୁ ଜିନିଷ ସରିଲା ସେଇ ଭଲ ଦିନରେ ଏ କୁମ୍ଭଟାକୁ ନେଲ, ସେ ଗାତ ଭିତରେ ରଖିଦେଲ, ରଖିଦେଇକି ତା ଉପରେ ଆଉ ଥରେ ସିମେଣ୍ଟ ଲଗେଇଦେଲ, ସିଏ ପୂର୍ଣ୍ଣ ହେଇଗଲା, ବୁଝିଲ। ହେଲେ ଆମର କ'ଣ ଦାଣ୍ଡ ପଟ ପଟେ ଯେଉଁଟା ପ୍ରଥମ କବାଟ ପ୍ରଥମ ଦ୍ୱାର ବନ୍ଧ ତାର ବାହାରି କାନି ନାହିଁ ଭିତର କାନି ଡେବିରି ସାଇଡ଼ ଡେବିରି ସାଇଡ଼ ମାନେ ଘରୁ ବାହାରିଲା ଆଡ଼କୁ ଡେବିରି ସାଇଡ଼, ସେ କବାଟକୁ ନଗେଇକିରି ଗାତଟେ କରାହେବ, ସେ କବାଟ ପାଖରେ ସେ ଗାତରେ ଏକ ରତନ କୁମ୍ଭ, ଏ କୁମ୍ଭର ନାଁ ହେଉଛି ରତନ କୁମ୍ଭ, ସେ କୁମ୍ଭଟାକୁ ସେ ଭିତରେ ରଖିଲ, ତା ଉପରେ ସିମେଣ୍ଟ ମୁଦ କରିଦେଲ, ସେ କାମ ଛିଡ଼ିଗଲା। ହେଲେ ସେଇଦିନ ଗୋଟେ ବଡ଼ ଫିଟିକିରି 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 ମାନେ ଫଟିକ, ଏ କାମ ତ ସବୁ ସରିଲା ରତ୍ନ କୁମ୍ଭର କାମ, ଗୋଟେ ବଡ଼ ଧରଣ ଏତିକି ବଡ଼ ଗୋଟେ 200 କି 250 ଗ୍ରାମ ଗୋଟେ ଫିଟିକିରି ଫଟିକ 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 କୋହଲେ ଗୋଟେ ଦୋକାନରୁ କିଣିକି ନେଇକି ଆସି, ଆଉ ପାଞ୍ଚଟା ମୟୂର ଚନ୍ଦ୍ରିକା, ପାଞ୍ଚଟା ମୟୂର ଚନ୍ଦ୍ରିକା ମାନେ ଯେଉଁ ମୋର ଆସୁନି ମୟୂର ମୟୂର ତା'ର ଯେଉଁ ଲମ୍ବା ଲମ୍ବା ଯେଉଁ ପଙ୍ଖୀ ଗୁଡ଼ାକ ଆସୁଛି ସେଗୁଡ଼ାକ ହେଉଛି ଚନ୍ଦ୍ରିକା, ପାଞ୍ଚଟା ମୟୂର ପିଞ୍ଛ ପିଞ୍ଛ ଯାଉ ଲମ୍ବା କରି ରଖିନି କାଟିଦେବି ତା ଚନ୍ଦ୍ରିକା ଗୁଡ଼ାକୁ ରଖି, ପାଞ୍ଚଟା ମୟୂର ଚନ୍ଦ୍ରିକା ଆଉ ବାକି ଆମର ଯେଉଁ ଫଟିକ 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 ଦୁଇଟା ଯାକକୁ ଗୋଟେ କପଡ଼ା ମାନେ ରଙ୍ଗ କପଡ଼ାରେ ସେ ପାଞ୍ଚଟା ଚନ୍ଦ୍ରିକା ଆଉ ଗୋଟେ ଫଟିକ ଗୁଳା ରଙ୍ଗ କପଡ଼ାରେ ବାନ୍ଧିବେ, ବାନ୍ଧିକିରି ତମର ଯେଉଁଟା ପ୍ରଥମ ଦ୍ୱାର ବନ୍ଧ ନାହିଁ ସେ ଦ୍ୱାର ବନ୍ଧ ଉପରକୁ ଭିତର ସାଇଡ଼ ଗୋଟେ କଣ୍ଟାଟେ ବାଡ଼େଇଦେ, ଦ୍ୱାର ବନ୍ଧ ଉପରକୁ କଣ୍ଟାଟେ ବାଡ଼େଇଦେବେ, ସେ ଯେଉଁ ରଙ୍ଗ କପଡ଼ାରେ ଫଟିକ ଆଉ ପାଞ୍ଚଟା ଚନ୍ଦ୍ରିକା ବାନ୍ଧିକି ରଖିଛନ୍ତି ସେଠିକି ରଖିଦେବେ। ହେଲେ ଆମର ଏ ଯେଉଁ ଭଲ ଦିନରେ ଏ ଯେଉଁ ଭଲ ପ୍ରତିକାରଟା ଆମର ପୂର୍ଣ୍ଣ ହେଇଗଲା, ବୁଝିଲ। ହେଲେ ଭାଇମାନେ ଭଉଣୀମାନେ ଆମର ଯେଉଁ ଚାଷୀ ଭାଇ ଆମର ସଂସାର ଯେତେ ଭାଇ ଭଉଣୀ ସବୁ ଅଛନ୍ତି ମୁଁ ରାଣ ଖାଇଲା ପରି କହୁଛି, ମାନେ ମୋ ବାପା ଗୋସେଇ ବାପା ମୁଁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଘରର ସିଦ୍ଧି ପାଇଁ ଘରର ଦୋଷରୁ ମୁକ୍ତ ହେବା ପାଇଁ ଏ ପ୍ରତିକାରଟା ଯେଉଁଠି କୁହାହେଇଛି ଆଉ ଯେଉଁଠି କରାହେଇଛି
ସେ ଘର ଗୋଟେ ମନ୍ଦିର ପରିକା ହେଇଯାଇଛି। ସେ ଘରର ଯେତେ ମାନେ କୁପ୍ରଭାବ ଯେତେ ଖରାପ ଜିନିଷ ସବୁ କଟିଯାଇଛି। ଆଉ ଯେତେ ସମୟ ଆସିଲା ଯେତେ ମାନେ ଅଧିକା ଡେରି ହେଇ ହେଇ ଗଲା ସେ ଘରେ ଯେଉଁ ସନ୍ତାନ ଜନ୍ମ ହେଲା ସିଏ ପାଠ ସାଠ ପଢ଼ିକିରି ସିଏ ଗୋଟେ ବଡ଼ ଲୋକ ହେଇଛି। ଆଉ ସେ ଘରେ ବାକି ରୋଗ ଦୁଃଖ କଷ୍ଟ କୌଣସି ମଧ୍ୟ ଆଉ କମି ରହିବନି। ସେ ରତ୍ନକୁମ୍ଭ ପ୍ରଥମ ଦ୍ୱାରବନ୍ଧ ପାଖରେ ଯେଉଁ ପର୍ଯ୍ୟନ୍ତ ରହିଛି ଆଉ ସେ ଯେଉଁ ଆମର ଚନ୍ଦ୍ରିକା ଫଟିକ ଯେଉଁ ପର୍ଯ୍ୟନ୍ତ ରହିଛି ସେ ଘର ଗୋଟେ ମନ୍ଦିର ଭଳିକା କାମ ଆଗା ହେବ। ମାନେ ସଂସାର ଯେତେ ଦେବୀ ଦେବତା ସମସ୍ତେ ସେ ଘର ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ସେ ଘରକୁ କୌଣସି ଗ୍ରହ ଦୃଷ୍ଟି ଭୂତ ଦୃଷ୍ଟି ପାପ ଦୃଷ୍ଟି ପ୍ରେତ ଦୃଷ୍ଟି ଟୋଟାଲି ଆଉ ଲାଗିବନି କି କେଉଁ ମଣିଷ ଦୃଷ୍ଟି ହେଲେ ଲାଗିବନି। ସେ ଘରର ସବୁ ପ୍ରକାର ଉନ୍ନତି ହେବ। ସେଇ ଯୋଗୁଁ ଏଇଥିରେ ହଜାର ହଜାର ଖର୍ଚ୍ଚ ହେବନି। ଏଇ ଗୋଟେ ବେଶୀ ଅଧିକା ଖର୍ଚ୍ଚ ହେଲେ 200 କି 300 ଟଙ୍କା ଖର୍ଚ୍ଚ ହେବ। ସେଇ ଯୋଗୁଁ ମୋର ନିରୀହ ଭାଇମାନେ ମୋର ପୃଥିବୀର ଆତ୍ମିକ ଭାଇମାନେ ତମ ଚରଣବିନ୍ଦରେ ମୁଁ ଶରଣ ଯାଉଛି। ମାନେ ଆମର ଭାରତକୁ ସଂସାରକୁ ମାନେ ଭଲ ମାନେ ଉନ୍ନତ ଧରଣ କରିବା ପାଇଁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କୁ ଦୁଃଖରୁ ହରଣ କରିବା ପାଇଁ ତମେ ପ୍ରତିକାରଟା ନିଶ୍ଚୟ କରନ୍ତୁ, ନିଜେ କରନ୍ତୁ। ଆଉ ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ସମସ୍ତଙ୍କୁ ଏ ଭିଡ଼ିଓ ବିଷୟରେ କୁହନ୍ତୁ। ଦେଖିବେ ଯେତେ ଆମର ସବୁ ଗରିବ ଭାଇମାନେ ଅଛନ୍ତି ସବୁ ପ୍ରକାର ହଇରାଣ ହେଉଛନ୍ତି ସେମାନେ ମଧ୍ୟ ଏ ପ୍ରତିକାର କରିବେ। ଆଉ ଏ ଯେଉଁ ଗୃହ ହଇରାଣରୁ ଏ ବାସ୍ତୁ ଦୋଷରୁ ସେମାନେ ମୁକ୍ତ ହୋଇ ମାନେ ଭବିଷ୍ୟତରେ ସେମାନେ ଭଲ ହୋଇବେ। ତାହେଲେ ଭାଇମାନେ ମାନେ ମୋର ଏ ଭିଡ଼ିଓ ମାନେ ବେଶୀ ଲମ୍ବା ମଧ୍ୟ ହୋଇଯାଏ, ଏଇଥିପାଇଁ ମୁଁ ଆପଣମାନଙ୍କ ଠାରେ ମୁଁ କ୍ଷମା ଯାଚନା ମଧ୍ୟ କରୁଛି। କିନ୍ତୁ ଏ ଭିଡ଼ିଓକୁ ଆରମ୍ଭ କଲାଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି ବିଶ୍ୱାସର ସହିତ ମୋର ଏ ଯେଉଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।